जय जगन्नाथ, जय ओडिशा, महानाम मातृभाषा। आपण मानंकु स्वागत जनाउछि मु श्रीलक्ष्मी नायक। एही कार्यक्रम रे एमिति नियमित भावरे पाई पारिबे प्रभु श्री जगन्नाथंक विषय रे अनेक जणा अजणा प्रश्नतर। आजिर प्रथम प्रश्न हेउछि श्री जगन्नाथंक सुनावेश केबे अनुष्ठित हुए। उत्तर आषाढ़ मास शुक्लपक्ष एकादशी तिथि। द्वितीय प्रश्नटी रही भाद्रव मास कृष्णपक्ष एकादशी तिथि प्रभुंक केउं वेश अनुष्ठित हुए। ଉତ୍ତରରେ ରହିଛି କାଳୀୟ ଦଳନ ବେଶ। ପରବର୍ତ୍ତୀ ପ୍ରଶ୍ନ ରହିଛି ଶ୍ରୀଜଗନ୍ନାଥଙ୍କ କୃଷ୍ଣ ବଳରାମ ବେଶ କେବେ ହୁଏ। ଉତ୍ତର ଭାଦ୍ରବ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ। ଚତୁର୍ଥ ପ୍ରଶ୍ନଟି ରହିଛି କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀଜଗନ୍ନାଥଙ୍କ କେଉଁ ବେଶ ହୁଏ। ଉତ୍ତରରେ ନେଇ ଆସିଛି ରାଜରାଜେଶ୍ୱର ବେଶ। ପରବର୍ତ୍ତୀ ପ୍ରଶ୍ନଟି ରହିଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ପ୍ରଭୁଙ୍କର କେଉଁ ବେଶ ହୁଏ। ଉତ୍ତର ନୃସିଂହ ତାଳିକିଆ ବେଶ। ଷଷ୍ଠ ପ୍ରଶ୍ନଟି ରହିଛି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଗଜ ଉଦ୍ଧାରଣ ବେଶ କେବେ ହୁଏ। ଉତ୍ତର ମାଘ ପୂର୍ଣ୍ଣିମାରେ। ପରବର୍ତ୍ତୀ ପ୍ରଶ୍ନ ରହିଛି ଶ୍ରୀଜଗନ୍ନାଥଙ୍କ ଗଜାନନ ବେଶ କେବେ ହୁଏ। ଉତ୍ତର ଦେବସ୍ନାନ ପୂର୍ଣ୍ଣିମାରେ। ଅଷ୍ଟମ ପ୍ରଶ୍ନଟି ରହିଛି ପ୍ରଭୁ କେଉଁଠାରେ ଗଜାନନ ବେଶରେ ଦର୍ଶନ ଦିଅନ୍ତି। ଉତ୍ତର ସ୍ନାନ ବେଦୀରେ। ତାପରେ ରହିଛି ସ୍କନ୍ଦ ପୁରାଣ ଅନୁଯାୟୀ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରାଚୀନତମ ବେଶ କେଉଁଟି। ଉତ୍ତର ଚନ୍ଦନ ଲାଗି ବେଶ। ଦଶମ ପ୍ରଶ୍ନଟି ରହିଛି ଚନ୍ଦନ ଲାଗି ବେଶ କେବେ ହୁଏ। ଉତ୍ତର ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ। ଏକାଦଶ ପ୍ରଶ୍ନ ରହିଛି ଶ୍ରୀଜଗନ୍ନାଥଙ୍କ ବନଭୋଜି ବେଶ କେବେ ହୁଏ। ଉତ୍ତର ଭାଦ୍ରବ ମାସ କୃଷ୍ଣପକ୍ଷ ଦଶମୀ ତିଥିରେ। ପରବର୍ତ୍ତୀ ପ୍ରଶ୍ନ ରହିଛି ଶ୍ରୀଜଗନ୍ନାଥଙ୍କ ବଳି ବାମନ ବେଶ କେବେ ହୁଏ। ଉତ୍ତର ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ। ତ୍ରୟୋଦଶ ପ୍ରଶ୍ନ ରହିଛି ଗଜାନନ ବେଶକୁ ଆଉ କ'ଣ କୁହାଯାଏ। ଉତ୍ତର ଗଣପତି ବେଶ, ହାତୀ ବେଶ। ପରବର୍ତ୍ତୀ ପ୍ରଶ୍ନ ରହିଛି ଗଣପତି ବେଶର ପ୍ରବର୍ତ୍ତକ କିଏ। ଉତ୍ତର ମହାରାଷ୍ଟ୍ରର ଗଣପତି ଭଟ୍ଟ। ଶେଷ ପ୍ରଶ୍ନ ସୁନାବେଶକୁ ଆଉ କ'ଣ କୁହାଯାଏ। ସୁନାବେଶକୁ
आउ कौन कुहा जाए। उत्तर बड़ तड़ाऊ बेश। एमिति नुआ नुआ कार्यक्रम पाइबा पाई महानाम मातृभाषा चैनल को लाइक सब्सक्राइब कर दियंतु। धन्यवाद।